परमात्म प्राण ठाकुर परिचालक महोदय आज नीलाचल सारस्वत संघर सभापति महोदय आज साधारण सभार सभापति महोदय मंचासीन सन्यासी ब्रह्मचारी वृंद वरेण्य अतिथिगण एवं नीलाचल सारस्वत संघर सभ्यवृंद एवं आमर प्राक्तन सभापति श्रीयुक्त गुरु भाई को जय गुरु। आज आमर 71तम भक्त सम्मेलन ये भक्त सम्मेलन मु आमर गुरु भ्राता माँ एवं साधारण जनता जनार्दन को विनम्र प्रणाम ज्ञापन कर आज 71तम उत्कल प्रादेशिक भक्त सम्मेलन में बागलपुर अनुष्ठित होगा द्वितीय दिन श्री ठाकुर संक्षिप्त जीवनी और बाणी आम आज आलोचना कर श्री ठाकुर आविर्भाव तीनोटी गोटे संधिक्षण जितेबले धर्मर ग्लानि चरम सीमार उपनीत हो घोर कलियुग धर्मर ग्लानि चरम सीमार उपनीत हो विभिन्न जुगे धर्मर ग्लानि अर्थात प्रवृत्तिर प्राबल्य एवं निवृत्तिर न्यूनता जितेबले परिदृश्य हुए तत्त अनुपात तत्त देशर प्रयोजन अनुरूप शक्ति महापुरुष मानकर आविर्भाव ये घोर कलिजुगे जितेबले धर्मर घोर विपत्ति उपस्थित सेतेबले स्वयं जगद्गुरु को आगमन होगा पड़े किंतु जगद्गुरु मंत्रकृत जल सदृश से जो आधिकारिक पुरुष देहरे से अधिष्ठित होकर आगमन करती से हूँ सद्गुरु आमर प्राणप्रिय ठाकुर श्री निगमानंद सरस्वती आम सद्गुरु भाव में लीला प्रसंग और बाणी आलोचना कर आज प्रकट श्री ठाकुर कुतुबपुर नदिया जिला कुतुबपुर जन्म पिता नाम भुवन मोहन भट्टाचार्य शिवतुल्य पुरुष शुचि एवं सीमा शुचि अर्थ भगवत श्रवण मनन परायण सीमान अर्थ आत्मज्ञान धन धन माता माणिक सुंदर देवी बा जोगेन्द्र मोहिनी देवी महिषी महिला पतिव्रता देवद्विज परायण यहीपरि देवतुल्य दंपति को कुल मंडन कर श्री ठाकुर पूर्वाश्रम नाम नलिनीकांत 1880 मसीहा झूलन पूर्णिमा तिथर अंतिम जामन आविर्भाव से क्षुद्र निगमानंद अविकल प्रतिमूर्ति नलिनीकांत क्षुद्र निगमानंद अविकल प्रतिमूर्ति थे तेणु शैशव कांति सिद्ध लक्षण मान प्रकाशित होते देवी मंडप मृण्मय मूर्तिकर चिन्मय दर्शन एवं तांकर पितांकर गुरु भास्करानंद सरस्वती एवं रामकृष्ण परमहंसकर दिव्य महिमार स्वीकृति यही पिला बेलू आम अवगत भास्करानंद स्वामी भास्करानंद ठाकुर को क्षुद्र निगमानंद नलिनीकांत को ठीक कहते ये राज चक्रवर्ती हो जिते रामकृष्ण परमहंस ठाकुर को दर्शन कले आसन उठी आस कहले पूर्ण कलसी देखिले मथा ठंडा हो तेणु
ଜୀବନର ପ୍ରାତଃ କାଳରେ ତୁଳସୀ ଦୁଇ ପତ୍ରକୁ ବାସିଲା ଭଳି ତାଙ୍କର ଭବିଷ୍ୟତ ଜୀବନର ଆଭାସ ମିଳିଥିଲା। ତାପରେ ତାଙ୍କର କିଶୋର ଜୀବନର ଉପନୟନ ସଂସ୍କାର ତାଙ୍କର 11 ବର୍ଷ ହୋଇଥିଲା। ତାପରେ ମାତୃବିୟୋଗ, ଏହି ମାତୃବିୟୋଗ ତାଙ୍କୁ ଦାରୁଣ ଯନ୍ତ୍ରଣା ଦେଇଥିଲା। ତାଙ୍କର ସମସ୍ତଙ୍କ ଅପେକ୍ଷା କିଶୋର ଜୀବନରେ ବଙ୍ଗ ସାହିତ୍ୟ ସମ୍ରାଟଙ୍କ ସାଙ୍ଗରେ ବଙ୍କିମଚନ୍ଦ୍ରଙ୍କ ସାଙ୍ଗରେ ତାଙ୍କର ସଖ୍ୟ ଭାବ ଥିଲା। ଏଇଟା ତାଙ୍କର ସମସ୍ତଙ୍କ ସୁସମ୍ପର୍କ। କିଶୋର ଜୀବନରେ ମାତୃବିୟୋଗ ତାଙ୍କର ସର୍ବାପେକ୍ଷା ଦୁଃଖଦାୟକ ଯନ୍ତ୍ରଣା। ମା'ଙ୍କର ଅନ୍ତିମ ସମୟରେ ନଳିନୀକାନ୍ତ ପାଖରେ ନଥିଲେ। କହିଲେ, ନଳିନୀକୁ କହିବ ମୁଁ ଜଗନ୍ମାତାଙ୍କ କୋଳରେ ତାଙ୍କୁ ଅର୍ପଣ କରି ଚାଲିବ। ଠାକୁର ନଳିନୀକାନ୍ତ କେତେ ବିନିଦ୍ର ରଜରେ କଟେଇଛନ୍ତି, କିନ୍ତୁ ମା'ଙ୍କ ଦର୍ଶନ ପାଇନାହିଁ। କାରଣ ସେ ଯେ ମା'ଙ୍କର ମହାମା'ଙ୍କର ବା ଜଗନ୍ମାତାଙ୍କର ଭକ୍ତା ଭର୍ତ୍ତା ଏବଂ ମହେଶ୍ୱର ହେବେ, ତେଣୁ ମା' ତାଙ୍କୁ ମାତୃଭାବରେ ଦର୍ଶନ ଦେବେ ନାହିଁ। ଏ କିଶୋର ଜୀବନରେ ତାଙ୍କର ଏଇଟା ହେଲା ଦାରୁଣ ଯନ୍ତ୍ରଣା। ଏଇ ମା'ଙ୍କର ମୃତ୍ୟୁ ତାଙ୍କୁ ପରକାଳ ଅବିଶ୍ୱାସୀ କରିଦେଲେ, ସେ ନାସ୍ତିକ ହେଲେ। ତାପରେ ଯୌବନର ପ୍ରାକ୍ କାଳରେ ତାଙ୍କର ବିବାହ ସମ୍ପନ୍ନ ହେଲା। ସେ ଯେତେବେଳେ ଢାକା ସର୍ଭେ ସ୍କୁଲରେ ଓଭରସିଅର ପଢ଼ୁଥିଲେ, 18 ବର୍ଷ ବୟସରେ 13 ବର୍ଷ ବୟସର ପରମା ସୁନ୍ଦରୀ ରୂପବତୀ ସୁଧାଂଶୁ ବେଳାଙ୍କ ସହିତ ଖାଲି ସହର ସୁଧାଂଶୁ ବେଳାଙ୍କ ସହିତ ଶୁଭ କରଣ ହେଲା। ବିବାହର 1.5 ବର୍ଷ ପରେ ସେ ଚାକିରି ପାଇଲେ ଦିନାଜପୁର ବୋର୍ଡ। ଦିନେ ସେ ଦିନାଜପୁର କଚେରୀ କର୍ମରେ ସନ୍ଧ୍ୟାବେଳେ ବ୍ୟସ୍ତ ଅଛନ୍ତି। ସେତିକିବେଳେ ତାଙ୍କ ସ୍ତ୍ରୀଙ୍କର ଛାୟାମୂର୍ତ୍ତି ଦର୍ଶନ କଲେ। ଘରକୁ ଯାଇ ଦେଖିଲେ ଯେ ସେ ଯେତେବେଳେ ସେ ତାଙ୍କ ସ୍ତ୍ରୀ ମୂର୍ତ୍ତି ଦର୍ଶନ କରିଥିଲେ, ତାର 4 ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ତାପରେ ପୁଣି 2 ଥର ତାଙ୍କ ସ୍ତ୍ରୀଙ୍କର ଛାୟାମୂର୍ତ୍ତି ଦର୍ଶନ କଲା ପରେ ତାଙ୍କର ପରକାଳ ପ୍ରତି ବିଶ୍ୱାସ ଆସିଲା। ପରକାଳକୁ କବି ପ୍ରସୂତ ବୋଲିକି ଭାବିପାରିଲେ। ତେଣୁ ସେ ଥିଓସଫିକାଲ ସୋସାଇଟି ଯାଇ ତାହା ମୃତ ଆତ୍ମାକୁ ଆନୟନ କରିବାକୁ ଚେଷ୍ଟା କଲେ ଏବଂ ଆଣିଲେ, କିନ୍ତୁ ତାଙ୍କର ସେଥିରେ ତୃପ୍ତି ଆସିଲା। ତେଣୁ ସାଧୁ ସନ୍ନ୍ୟାସୀମାନଙ୍କର ଅନ୍ୱେଷଣ କଲେ। ଦୈବାତ ପୂର୍ଣ୍ଣାନନ୍ଦ ସ୍ୱାମୀଙ୍କ ସହିତ ତାଙ୍କର ଦେଖା ହେଲା। ସେ ଡକ୍ କଲେଜର ଅଧ୍ୟାପକ, ଉଚ୍ଚ ଶିକ୍ଷିତ। ତେଣୁ ତାଙ୍କୁ ପଚାରେ, ପୂର୍ଣ୍ଣାନନ୍ଦ ସ୍ୱାମୀ କହିଲେ ଯେ ତୁମେ ମନ୍ତ୍ର ଗ୍ରହଣ କରି ମହାଶକ୍ତିଙ୍କ ସାଧନା କରି ତୁମ ସ୍ତ୍ରୀଙ୍କୁ ତାଙ୍କ ଭିତରେ ପ୍ରାପ୍ତ ହେବ। ଇଏ ମନ୍ତ୍ର ନେବା ପାଇଁ ବ୍ୟଗ୍ର ହୋଇପଡ଼ିଲେ। ଦିନେ ରାତିରେ ନିଦ୍ରାଭିଭୂତ ଥିବା ସମୟରେ ଜଣେ ଜଟାଜଟ ବିମଣ୍ଡିତ ଜ୍ୟୋତିର୍ମୟ ପୁରୁଷ ଆସି କହିଲେ, ବତ୍ସ ତୁମେ ମନ୍ତ୍ର ନିମିତ୍ତ ବ୍ୟାପ ହୋଇପଡ଼ିଛ। ମନ୍ତ୍ର ନ ବିଲ୍ୱପତ୍ରରେ ଏକାକ୍ଷରୀ ମନ୍ତ୍ର ସ୍ତ୍ରୀ ଦେଇକିରି ଅନ୍ତର ହିଁ କରିବେ। এই ସ୍ତ୍ରୀ ବୀଜଟା ହେଉଛି ମା'କୁ ସ୍ତ୍ରୀ ଭାବରେ ପାଇବାର ବୀଜ। ତାପରେ ବ୍ୟାକରଣ ହୋଇପଡ଼ିଲେ ମନ୍ତ୍ରର ଚୈତନ୍ୟ କରିବେ କେମିତି। ବହୁ ସାଧୁ ସନ୍ନ୍ୟାସୀଙ୍କ ପାଖକୁ ଗଲେ, କିନ୍ତୁ କେହି ସେ ମନ୍ତ୍ରର ସନ୍ଧାନ କରିପାରିଲେ ନାହିଁ। କାରଣ ସେତେବେଳେ ମା'କୁ ସ୍ତ୍ରୀ ଭାବରେ ପାଇବାର ସାଧନା ସମସ୍ତଙ୍କର ଅଜ୍ଞାତ ଥିଲା। ତେଣୁ ମନ୍ତ୍ରର ସାଧନ ଓ ଶରୀର ପାଠ ଭିତ୍ତିରେ ଦେହପାତ କରିବାକୁ ସଂକଳ୍ପ କରି ନିଦ୍ରା ଜଡ଼ିତ ହୋଇଛନ୍ତି। ଜଣେ ବୃଦ୍ଧ ଆସି କହିଲେ, କୁଆଡ଼େ ଗୁରୁ କରୁଛ? ବୀରଭୂମ ଜିଲ୍ଲାର ତାରାପୀଠରେ ବାମାକ୍ଷେପା ହେଉଛନ୍ତି। ବାମାକ୍ଷେପାଙ୍କ ପାଖକୁ ଗଲେ, ତାଙ୍କ ପାଖରେ ମାତ୍ର 15 ଦିନ ଭିତରେ ତନ୍ତ୍ର ସାଧନାରେ ସିଦ୍ଧି ଲାଭ। କିନ୍ତୁ ମା'ଙ୍କ ସ୍ୱରୂପ ଅବଗତ ହେବାର ତାଙ୍କ ଭିତରେ ଅଭିପ୍ସା ଜାଗିବାରୁ, କାରଣ ଅଭିପ୍ସା ଜାଗାର କାରଣ ହେଉଛି ସେ ଶିବତୁଲ୍ୟ ପୁରୁଷ,
जो परम शिव सत्तार बीज बा अंकुर तेणु भितर माँ को स्वरूप जानवर जिज्ञासा होबार बामाक्षेप को परिप्रश्न कर बामाक्षेपा निरुत्तर रहे प्रधानित रहे तथापि माँ को माँ तारा पाखक जाकि सब कथा बुझा से कहले तोते ज्ञान साधना कर पड़ो शंकर संप्रदायभुक्त सन्यासी गुरु अन्वेषण कर ये सबुआड़े गुरु खोजिले ज्ञानी गुरु राजस्थान आजमेर गोटे नाटकीय परिस्थिति से गुरु को पाइले गुरु को नाम है स्वामी सच्चिदानंद सरस्वती आश्रम पुष्कर तीर्थ सावित्री पाखे 2 वर्ष बहु काय क्लेश कर बहु निर्यातना सहित श्रवण मनन निधिध्यासन साधन चतुष्ट संपन्न हो सन्यासर अधिकार अर्जन तेणु गुरु निगमर निगुण तत्व अनायास से आयत्त कर नाम रखिले निगमान सन्यासर शेष साधना होती चतुर्धाम भ्रमण एवं 4 महावाक्यर स्मरण मनन तत्व विचार तेणु से 3 धाम भ्रमण कर सारापर आसु पुरी पहुँचे पुरीर तत्व विचार होची प्रज्ञानम आनंद ब्रह्म से मन मन भाविले नीति नीति विचार कर सन्यासी जो ब्रह्मपदर आरूढ़ हो ब्रह्मर प्रत्यावर्तन कले से जगत को केमी देख से जगत को देख जगतर नाथ जगन्नाथ आचार्य ब्रह्म समस्त को प्रसाद वितरण कर आनंद लीला विलास या देख तेणु सी भाविले मु जो ज्ञान लाभ कर अपूर्ण से सच्चिदानंद पाखक जाकि परिप्रश्न कहले नीति नीति ये जो कथा कहले से कथा से कहले सच्चिदानंद टिके चिंता करी कहले जो ब्रह्म अखंड मंडलाकार व्याप्त से ब्रह्म आत्मा बिंदुघन रूप संहत तोर यही कथा तो ना ये कथा तो जाना हेले पातंजलि वर्णित असंप्रज्ञात समाधि अभ्यास खोज अरुणाचल प्रदेश सुमेर दास उदासनाचार्य सुमेर दास जोगी पाखे जोगर बहु अज्ञ तत्व जानी लोकालय को आसिले लोकालय प्रथम जमीदार हरिबाबू गृह जोगर प्राथमिक क्रिया समाप्त कर आसाम जगदेश्वर विश्वास गुवाहाटी घरे जोगर सविकल्प एवं असंप्रज्ञात संप्रज्ञात समाधि लाभ दिने निर्जन निर्भूत वेदांतोक्त निर्विकल्प समाधि लाभ करने उद्देश्य कामाख्या पहाड़ पश्चात भुवनेश्वर मंदिर अनुच्च स्थान में बसी अहंत को प्रसार निर्वाण मुक्त आत्मा अनंत कोटि विश्व भ्रमण परिभ्रमण कर शेष ब्रह्म पारावार अधिरोहण कर से निजक चिन्मात्र तत्व निजक प्रसारित अनुभव कर जगत निर्विकल्प भूमि केन्द्र बिंदु हूँ जगद्गुरु बिंदु बा परम परिशुद्ध शाश्वत अहं बिंदु से बिंदु में अधिष्ठान लाभ कर अहं गुरु बोधे व्युत्थान लाभ कर जो शरीर में से निर्वाण मुक्त आत्मा अहं गुरु बोधे प्रवेश करे से देह एवं देही अभिन्न हवा से ब्रह्मकोटि पुरुष गुरु बहुत मिले किंतु निगमानंद परी ब्रह्मकोटि पुरुष जगत दुर्लभ दुर्लभ यही निर्विकल्प भूमि से हेले परम ब्रह्म गुरु परम ब्रह्म परम ब्रह्म ज्ञान लाभ करा अविकृत ब्रह्म सत्ता केवल निर्गुणश्च स्वरूप है निर्विकल्प भूमि तापर सी फेरी आस जगदेश्वर विश्वास गुरु को फेरी गुरु दर्शन करने को प्रबल इच्छा है सच्चिदानंद कौटी अच्छा शुणिले जे उज्जयिनी कुंभमेला को जोगदेवा तेणु ठाकुर से समव्यक्त साधु मंडली
ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗହଣରେ ଠାକୁରଙ୍କୁ ପରମହଂସ ପଦବୀରେ ଭୂଷିତ କଲେ, ଦଣ୍ଡ ତ୍ୟାଗ କଲେ। ତେଣୁ ପରମହଂସ ଶ୍ରୀମତ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ। ତାପରେ ସଚ୍ଚିଦାନନ୍ଦ କାମାକ୍ଷା ଗଲେ। ଠାକୁର ନିଜକୁ ସର୍ବଜ୍ଞାନୀ ବୋଲି ମନେ କରି କାଶୀ ଗଲେ। କାଶୀରେ ମା ଅନ୍ନପୂର୍ଣ୍ଣାଙ୍କ ଦ୍ୱାରା ପ୍ରବୋଧିତ ହେଲେ ତାଙ୍କର ପୁଣି ଅଭାବବୋଧ ଜାଗ୍ରତ ହେବ। ମା କହିଲେ ତୁ ପରମ ବ୍ରହ୍ମ ଲାଭ କରୁ, ପରମ ବ୍ରହ୍ମ ଜ୍ଞାନ ଲାଭ କରୁ। ଅବର ବ୍ରହ୍ମ ଜ୍ଞାନ ଏପର୍ଯ୍ୟନ୍ତ ତୋର ଅଜ୍ଞାତ, ଅର୍ଥାତ୍ ଲୀଳା ଜଗତ ବିଷୟରେ ତୁ କିଛି ଜାଣିନା। ମନେ ପଡ଼ିଲା ଗୌରୀ ମାଙ୍କ କଥା। ଗୌରୀ ମା ପାଖକୁ ଗଲେ। ଗୋଟାଏ ରାତିରେ ଠାକୁରଙ୍କର ଭାବରେ ନିମଗ୍ନ ହେଲେ। ନିତ୍ୟ ଲୋକର ଆସ୍ତରଣ ଚିରଦିନ ନିମିତ୍ତ ଉନ୍ମୁକ୍ତ ହୋଇଗଲା। ସେ ହେଲେ ନିତ୍ୟ ଲୋକର ନିତ୍ୟକୁ। ତାପରେ 3 ମାସ ଭାବ ସାଧନା କଲେ। ମଧୁର ଭବନ ଦ୍ରଷ୍ଟା ଆସନ କରି ନିତ୍ୟ ଲୋକର ଅତି ମାନବ ଗୁରୁ ପଦରେ ଅଧିଷ୍ଠିତ ହେଲେ। ଯେତେବେଳେ ଗୌରମାଙ୍କ ପାଖରେ ଅବର ବ୍ରହ୍ମ ଜ୍ଞାନରେ ସିଦ୍ଧ ହେଲେ, ପରମ ବ୍ରହ୍ମ ଜ୍ଞାନ ଲାଭ କରିଥିଲେ, ଅବର ବ୍ରହ୍ମ ଜ୍ଞାନ ଲାଭ କଲେ, ପରାବର ବ୍ରହ୍ମ ବା ପୂର୍ଣ୍ଣ ବ୍ରହ୍ମ ହେଲେ। ଶ୍ରୀ ଠାକୁର ପୂର୍ଣ୍ଣ ବ୍ରହ୍ମତ୍ୱରେ ପ୍ରତିଷ୍ଠିତ ହେଲେ। ତାପରେ ତାଙ୍କର ଗୁରୁ ସଚ୍ଚିଦାନନ୍ଦ ତାଙ୍କୁ ଯଜ୍ଞେଶ୍ୱରୀ ବିଶ୍ୱାସଙ୍କ ଗୃହରେ ଗୁରୁଭାର ଅର୍ପଣ କରି ଯଜ୍ଞେଶ୍ୱର ଦମ୍ପତିକୁ ପ୍ରଥମେ ଶିଷ୍ୟା ରୂପେ ଦୀକ୍ଷା ଦେବାକୁ ଆଦେଶ କରିଥିଲେ। ତେଣୁ ସିଏ କହିଲେ ମୁଁ ବଙ୍ଗଦେଶର ଗୁରୁଭାର ବହନ କରେ। ତେଣୁ ବଙ୍ଗଦେଶର ଗୁରୁଭାର ବହନ କରିବା ଭାବିକିରି ଚିନ୍ତା କରେ କେମିତି ଯୋଗେଶ୍ୱର୍ଯ୍ୟ ଏବଂ ଭାବେଶ୍ୱର୍ଯ୍ୟ ସମ୍ବରଣ କରେ। ସମ୍ବରଣ କରିକି ସହଜ ଭାବରେ ଆରୋହଣ ହେଲେ ସେ ଲୋକାଳୟରେ ଗୁରୁଗିରି କରିବେ କି? ତେଣୁ ଏହି ସହଜ ଭାବରେ ଆରୋହଣ ହେବା ପାଇଁ ସେ ଗାର ନେବେ। ସହଜ ଭାବରେ ଆରୋହଣ ହେବାର ଧାରା କ'ଣ? ନିତ୍ୟ ଲୋକର ନିତ୍ୟ ଲୀଳା ଏବଂ ପ୍ରପଞ୍ଚର ଲୋକମାନଙ୍କ ସହିତ ସାଧାରଣ ଭାବରେ ମିଶିବାର ସାମଞ୍ଜସ୍ୟ, ଏହାର ସହଜ ଭାବର ଧାରା। ତେଣୁ ଠାକୁର ପ୍ରତିଦିନ ରାତିରେ ନିତ୍ୟ ଲୋକର ଅଧିଷ୍ଠାନରେ ମାଙ୍କ ସହିତ ନିତ୍ୟ ଲୀଳା କରିବାକୁ ଲାଗିଲେ ଏବଂ ଦିନରେ ହାଜନମାନଙ୍କୁ ଶିକ୍ଷକତା କରି ପାଠ ପଢ଼ିଲେ। କିନ୍ତୁ ସେ ଜଗତର କଥା ଏଇ ଜଗତର କଥା ସାମିଲ ହୋଇଛି ସେ ସହଜ ଭାବରେ ଆରମ୍ଭ ହେଲା। ମାଙ୍କ ସହିତ ଯେଉଁ ଲୀଳା କଲେ, ତାହା ସାଙ୍ଗରେ ଲୀଳା କଲେ, ମାଙ୍କ ସାଙ୍ଗରେ ଲୀଳା କଲେ। ସେ ମା କିଏ? ମହାମାୟା। ଯେଉଁ ମହାମାୟା ଦ୍ୱାରା ପ୍ରଭାବିତ ହୋଇ ଜୀବକୁଳ ମମତା ରୂପକ ମୋହବର୍ତ୍ତରେ ନିପତିତ ହୁଅନ୍ତି, ଯେଉଁ ମହାମାୟାଙ୍କ ପ୍ରଭାବରେ ହରି ଜଗତକର୍ତ୍ତା ହରି ବିମୋହିତ ହୁଅନ୍ତି, ଯେଉଁ ମହାମାୟା ମୁନୀଷୀମାନଙ୍କ ଚିତ୍ତ ବଳପୂର୍ବକ ହରଣ କରନ୍ତି, ସେହି ମହାମାୟା ସାଧକ ସମ୍ରାଟ ଶ୍ରୀ ନିଗମାନନ୍ଦଙ୍କର ଦିନେ ନୁହେଁ ମାସ ମାସ ଧରି ମନୋରଞ୍ଜନ କରେ। ଧନ୍ୟ ଭାରତ ମାତାର କିଛି ସନ୍ତାନ ମୁନୀଷୀ ବନ୍ଧ ସାଧକ ଶିରୋମଣି ଶ୍ରୀ ଗୁରୁଦେବ, ଧନ୍ୟ କେବଳ ସାଧନା, ଧନ୍ୟ କେବଳ ସାଧନା। ଏମିତି ଭାବରେ ସେ ତାଙ୍କର ଲୀଳାର ମଗ୍ନ ହୋଇଗଲେ। ଆଉ ଗୁରୁଗିରି କରିବାକୁ ମନ ହେଲାନି। ମା ଯେତେ ମନ ପକାଇଲେ ଆଉ ଆସିବାକୁ ଇଚ୍ଛା ହେଲା। ତେଣୁ ମା କ'ଣ କଲେ ଶେଷରେ, ହଁ ଠାକୁର ପୁଣି କହିଲେ ଗୋଟେ 3ଟା ବର ଦେଲେ ମୁଁ ଯିବି। 3ଟା ବର କ'ଣ ନା, ଯେଉଁମାନେ ମୋର ଶିଷ୍ୟତ୍ୱ ଗ୍ରହଣ କରିବେ, ବିରୁଦ୍ଧାଚରଣ କରିବେ, 3 ଜନ୍ମରେ ମୁକ୍ତି ଲାଭ କରିବେ। ଶିଷ୍ୟତ୍ୱ ଗ୍ରହଣ କରି ଶେଷ ପର୍ଯ୍ୟନ୍ତ ରହିବେ, ଗୋଟିଏ ଜନ୍ମରେ ମୁକ୍ତି ଲାଭ କରିବେ। ଶିଷ୍ୟତ୍ୱ ଗ୍ରହଣ କରି ଭକ୍ତି ସହିତ ସାଧନ ପ୍ରଦାନ କରିବେ, ସେମାନେ ଏହି ଦେହ ସ୍ଥିତି କାଳରେ ମୁକ୍ତି ଲାଭ କରିବେ। ଇଏ ବର ଆଣିଥିଲେ ବୋଲେ ତଥାପି ଲୋକାଳୟ ଗୁରୁ ଭାବେ ଆଗମନ କଲେ ନାହିଁ। ମାଆକୁ ନିରୁପାଧି ଭାବ ପ୍ରଦର୍ଶନ କରିବାକୁ ବାଧ୍ୟ। ଅଘଟଣ ଘଟଣା 25 ନିରୁପାଧି ଭାବ ପ୍ରୟୋଗ କରେ। ତେଣୁ ତାଙ୍କର ନିରୁପାଧି ଭାବ ଅର୍ଥ ନିର୍ଗୁଣ ଭାବ, ଜାୟା କନ୍ୟା ଜନନୀ ଏକ ଏବଂ ଅଭିନ୍ନ। এই ନିର୍ଗୁଣ ଭାବରେ ଅଧିଷ୍ଠିତ ହୋଇ ଜଗତ ମନେ ପଡ଼ିଲା, ଅନ୍ତର କାନ୍ଦି ଉଠିଲା। ଏ ଗୁରୁ ଭାବରେ ଲୋକାଳୟକୁ ଆରମ୍ଭ ଦେଖିଲେ ଆସିକି ଲୋକମାନଙ୍କର ଶରୀର ଅଶକ୍ତ, ବୁଦ୍ଧି କଳୁଷିତ, ମେଧା ନିସ୍ତେଜ। ତେଣୁ ସେ ପ୍ରଥମେ 5 ଖଣ୍ଡ ବହି ଛପାଇଲେ। ବ୍ରହ୍ମଚର୍ଯ୍ୟ ଶାସନ, ଜ୍ଞାନୀଗୁରୁ, ଯୋଗୀଗୁରୁ, ତାନ୍ତ୍ରିଗୁରୁ, କେଳୁଗୁରୁ। ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତାର ସଞ୍ଚାର କରିବେ। ତାପରେ ଆଶ୍ରମ ସ୍ଥାପନ କଲେ। ବଗୁଡ଼ା ଏବଂ ଦୁର୍ଗାପୁରରେ ଆଶ୍ରମ ସ୍ଥାପନ କଲେ। ଶେଷରେ ଆସାମ ବଙ୍ଗୀୟ ସାରସ୍ୱତ ମଠ ଆସାମର ଜୋରହାଟରେ ପ୍ରତିଷ୍ଠିତ କଲେ। ଋଷି ବିଦ୍ୟାଳୟ ସ୍ଥାପନ କଲେ।
ସନ୍ନ୍ୟାସୀ ବଂଶରେ ସୃଷ୍ଟି କଲେ ଏବଂ ଆର୍ଯ୍ୟଦେବଗଣ ମାସିକ ପତ୍ରିକା ପ୍ରଣୟନ ଆଉ ସମଗ୍ର ବଙ୍ଗକୁ 5ଟି ବିଭାଜ୍ୟ ଆଶ୍ରମରେ ପରିଣତ କରି ନିଜର ଆଧ୍ୟାତ୍ମିକତାର ଜୀବମାନଙ୍କର ଆଧ୍ୟାତ୍ମିକ ସମୁନ୍ନୟନ ସମ୍ପାଦନ ଏତିକି ସେ ପ୍ରତିଷ୍ଠାନ କରିସାରିଲା ପରେ ବଙ୍ଗ ବିଜୟ ଆରମ୍ଭ କଲେ। ପ୍ରତି ଗାଁରେ ବୁଲିକରି ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନାର ଉନ୍ମେଷ କଲେ। ଗୋଟିଏ ଗାଁର କଥା ମୁଁ କହିବି, ଗୋଟିଏ ଗାଁରେ ଶଙ୍ଖ ନଦୀ କୂଳ ଘଡ଼ିସାର ଗ୍ରାମ ସମବେତ ଜନତାଙ୍କର ସମବେତ ଜୟଗୁରୁ ଧ୍ୱନି ମା'ମାନଙ୍କର ମୁହୁର୍ମୁହୁ ହୁଳହୁଳି ଗୋଟିଏ ଲୋକ ଠାକୁରଙ୍କୁ ବାରମ୍ବାର କରିବାର ଦୃଶ୍ୟ ଠାକୁରଙ୍କ ସାଙ୍ଗରେ ଥିବା ପ୍ରଜ୍ଞାନକୁ ବିସ୍ମିତ ଚକିତ କରିଦେଲା। ସେ ଠାକୁରଙ୍କୁ ପଚାରିଲେ, ଠାକୁର ଆପଣ ତ ଏମାନେ କେହି ଜାଣନ୍ତିନି, କେଉଁ ଆକର୍ଷଣରେ ମାନେ ଆସି ଆପଣଙ୍କୁ ଏତେ ଶ୍ରଦ୍ଧା ଏତେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି? ଠାକୁର ସ୍ମିତ ହସି କହିଲେ ଲୋକମାନେ ଆଗରୁ ଗୁରୁ ଦେଖିଛନ୍ତି କିନ୍ତୁ ଗୁରୁ ଭଗବାନ ଗୋଟିଏ ଦେହରେ ଦେଖିନାହାନ୍ତି। ତେଣୁ ଆମ ଠାକୁର ଗୋଟିଏ ଦେହରେ ଗୁରୁ ଏବଂ ଭଗବାନ ପରମା ପ୍ରକୃତି ପରମ ପୁରୁଷଙ୍କର ସମ୍ମିଳିତ କର୍ମ ଶଙ୍କର ଗୌରାଙ୍କର ମିଳିତ ବିଗ୍ରହ ଅର୍ଦ୍ଧ ନାରୀଶ୍ୱର। ଏମିତି ଭାବରେ ସମଗ୍ର ବଙ୍ଗ ବିଜୟ ହେଲା। ସମଗ୍ର ବଙ୍ଗ ବିଜୟ ହେଲା ପରେ 11 ଜଣ ସନ୍ନ୍ୟାସୀ ଏବଂ ଗୃହୀମାନଙ୍କୁ ନେଇକରି ଗୋଟା ରେଜିଷ୍ଟ୍ରି ଟ୍ରଷ୍ଟ ବୋର୍ଡ଼ କରିକି ସମସ୍ତ ଦାୟିତ୍ୱ ତାଙ୍କ ଉପରେ ହସ୍ତାନ୍ତର କରି ପୁରୀକି ନିଜ ନିବାସ କରିବାକୁ ଚାଲି ଆସିଲେ। କାହିଁକି? ଗୁରୁତ୍ୱ ମୌନ ବ୍ୟାଖ୍ୟାନ ଶିଷ୍ୟତ୍ୱ ଚିହ୍ନ ସଂଶୟ। ଗୁରୁଙ୍କର ମୌନ ବ୍ୟାଖ୍ୟାନରେ ଶିଷ୍ୟମାନଙ୍କ ସଂଶୟ ଛିନ୍ନ ହୁଏ। ଏଇଟା ହେଉଛି ଶାସ୍ତ୍ରୀୟ ଧାରା। ଯେତେବେଳେ ସେ ବଙ୍ଗରେ ସମସ୍ତ ଶିଷ୍ୟମାନଙ୍କୁ ବହୁଳ ପ୍ରଚାର କଲେ ସବୁ ଶିଷ୍ୟମାନେ କେବଳ ତାଙ୍କର ସ୍ଥୂଳ ଉପସ୍ଥିତିଟାକୁ ଅନୁଭବ କଲେ କିନ୍ତୁ ତାଙ୍କର ସୂକ୍ଷ୍ମ କାରଣ ପୁରୀର ସେ କେହି ଅନୁଭବ କରିପାରିବେ। ତେଣୁ ସେ ନିର୍ଜନ ବାସ କରି ସମସ୍ତଙ୍କ ଭିତରେ ଏଇ ଚେତନାର ଉନ୍ମେଷ କରିବା ନିର୍ଜନ ବାସ କରେ। ଗୁରୁତ୍ୱ ମୌନ ବ୍ୟାଖ୍ୟାନ ଶିଶୁତ୍ୱ ଥିଲା। କିନ୍ତୁ ଉତ୍କଳର ପୁଣ୍ୟଭୂମିରେ କେତେକ ଅଧ୍ୟୟନରତ କିଶୋର ଆଉ କଥା ଅଳ୍ପ ଟିକେ ହଁ ସଂସ୍କୃତ ହେଇଗଲାଣି ଆଉ କ'ଣ ସମୟ ତ। ତେଣୁ ଅଧ୍ୟୟନରତ କେତେବେଳେ ଆଉ ସେଟା ଆମ ଓଡ଼ିଶାକୁ ଆସିଗଲେ ନା, ଓଡ଼ିଶା ଆସିଲେ ଭାଇ ଆସିଲେ ଭାଇ ଆସିଲା ସରିଲା। ତେଣୁ ଯେତେବେଳେ ପୁରୀରେ ନିର୍ଜନ ବାସ କଲେ ସେତେବେଳେ କେତେକ କିଶୋର ଅଧ୍ୟୟନରତ କିଶୋର ତାଙ୍କ ସହିତ ସାକ୍ଷାତ କରିବାକୁ ସେ କିଶୋରମାନଙ୍କ ପ୍ରାଣର ଉଦ୍ବେଳନରେ ଠାକୁରଙ୍କ ଭିତରେ ଜଗତଗୁରୁଙ୍କ ପ୍ରେରଣା ଜାଣିଲା। ତେଣୁ ସେ ଲୀଳାଚଳ ସାରସ୍ୟ ସଂଘ ସୃଷ୍ଟି କଲେ, ଆଶୀର୍ବାଦ କଲେ। ସମସ୍ତଙ୍କ ଗୃହରେ ମୋ ଆସନ ପ୍ରତିଷ୍ଠା କରିବ, ଆଗ ସୁଗୃହୀ ଜୀବନ ଗଠନ କରିବ, ସଂଘ ସଂସ୍କୃତି ପ୍ରତିଷ୍ଠା କଲେ, ଭାବିବ। ଏତିକି ଆଶୀର୍ବାଦ କଲେ। ଭାଇଙ୍କୁ ସମ୍ପାଦକ ଏବଂ ବନମାଳୀ ଦାସକୁ ସଭାପତି ରୂପେ ନିର୍ବାଚନ କଲେ। ଭାଇଙ୍କୁ ଦାୟିତ୍ୱ ଦେଲେ ମୋ କଥା ମୋ ଭକ୍ତମାନେ ଆସିବେ ତାଙ୍କୁ କହିଲେ। ଏତିକି କରି ଛାଡ଼ିଲେ। ତାପରେ ଭାଇ କ'ଣ କଲେ? ଭାଇ ପ୍ରଥମେ 1936 ମସିହାରୁ 42 ମସିହା ପର୍ଯ୍ୟନ୍ତ ତାଙ୍କର ଅନ୍ତର ସାଧନାରେ ବର୍ତ୍ତି ହେଲେ। ଜୀବନୀ ଛପା ହେଲା ପରେ ଉତ୍କଳର କୋଣ ଅନୁକୋଣରେ ଗୃହାସନମାନ ପ୍ରତିଷ୍ଠା କଲେ, ସଂଘମାନ ପ୍ରତିଷ୍ଠା କଲେ। ସଂଘରେ ସତ୍ଶିକ୍ଷା ବିସ୍ତାର କରିବାକୁ ସଂଘ ସେବକ ପ୍ରଣୟନ କଲେ। ସଂସାର ପଥରେ ଠିକ୍ ଭାବରେ ପରିଚାଳନା ଭକ୍ତମାନଙ୍କୁ କରିବାକୁ ସଂସାର ପଥ ଗ୍ରନ୍ଥ ଲେଖିଲେ। ସଂସାର ପଥ ଗ୍ରନ୍ଥ ଏକ ଅନବଦ୍ୟ ଅଭୂତପୂର୍ବ ଗ୍ରନ୍ଥ। ସେ ବିଷୟରେ ମୁଁ ସାମାନ୍ୟ କହିବି। 5 ଖଣ୍ଡ ବହି। ଭାବନା, ସିଦ୍ଧି, ସାଧନା, ସଂଗ୍ରାମ। ଭାବନା ହେଉଛି କ'ଣ? ଭାଇ ଆମକୁ କହନ୍ତି ଯିଏ ଠାକୁରଙ୍କ ଘରକୁ ଆସିଲା ସେ ଠାକୁରଙ୍କ ଲୋକ, ତା ଭାବନାର ପରିବର୍ତ୍ତନ। ସେ ହେଲା ସିଦ୍ଧ। ତେଣୁ ଆମେ ସିଦ୍ଧି ଯୋଗ ଲେଖିଲୁ। ସିଦ୍ଧ ଲୋକମାନେ ସାଧନା କରନ୍ତି। ଠାକୁର କହିଲେ ସିଦ୍ଧ ଲୋକମାନେ ସାଧନା କରନ୍ତି। ସିଦ୍ଧ ଲୋକର ସାଧନା କରନ୍ତି। ସାଧନା କଲେ ସଂଗ୍ରାମ ଆସିବ। ତେଣୁ ଆମେ ସଂଗ୍ରାମ ଲେଖିବୁ। ତାପରେ ଲେଖିବୁ କ'ଣ? ସଂଗ୍ରାମ ଆସିଲେ ଆମକୁ ପଚାରିବ କ'ଣ କରିବା? ସାଧକ ଉପଦେଶ। ଏ ଅନବଦ୍ୟ ଗ୍ରନ୍ଥ ଭାଇ ସଂସାର ପଥେ ଚଳିବା ପାଇଁ ଠାକୁରଙ୍କ ଭାବଧାରାରେ ସିଦ୍ଧ ଲୋକମାନେ କେମିତି ଚଳିବେ କିଛିର କ'ଣ। ତାପରେ ଗୃହାସନର
ଗୁରୁତ୍ୱ ଏତେ ଅଧିକା କଲେ ଯେ ସେ ନିଜେ ଯାଇ ବୃଦ୍ଧାଶ୍ରମ ପ୍ରତିଷ୍ଠା କଲେ ଏବଂ ସମଗ୍ର ପରିବାରକୁ ବସେଇ ଉପଦେଶ ଦେଲେ। ଶେଷରେ କହିଲେ ଯେ ତୁମେ ସଂସାରକୁ ଡରୁଥିଲ, ମୁଁ ଆସିବି, ଆଉ ସଂସାରକୁ ଡରିବ କି? ସେ ଅଭୟ ଏମିତି ଭାବରେ 1934 ମସିହାରେ ଠାକୁର ଯେତେବେଳେ ଆସାମ ବଙ୍ଗ ସାରସ୍ୱତ ମଠର ସମ୍ମିଳନୀରୁ ଫେରିଲେ ତାଙ୍କ ଦେହରକ୍ଷା ବିଷୟ କହିଲେ ଏବଂ 1935 ମସିହା ନଭେମ୍ବର 29 ତାରିଖରେ ଦେହରକ୍ଷା କରିବାର ଅବ୍ୟବହିତ ପୂର୍ବରୁ ତାଙ୍କର ପ୍ରିୟ ଶିଷ୍ୟ ନାରାୟଣ ଦାସ ନନ୍ଦୀକୁ ଡାକି କହିଲେ, କହିଦିଅ ମୁଁ ଗୁରୁ ହେଇକି ରହିଲି, ମୁଁ ଯେମିତି ତୁମକୁ ପରିଚାଳନା କରୁଥିଲି ବିଜୟୀ ହେଲେ ମଧ୍ୟ ସେମିତି ପରିଚାଳନା କର। ଠାକୁର ଅଛନ୍ତି ଏଇ କଥା ପ୍ରମାଣ କରିବାକୁ ଭାଇକି 40 ବର୍ଷ ଲାଗିଲା। ଭାଇକି 40 ବର୍ଷ ଲାଗିଲା ଏ କଥା ପ୍ରମାଣ କରିବାକୁ। ଆମେ ସମସ୍ତେ ବୁଝିଲୁ ଠାକୁର ଅଛନ୍ତି। ଏ କଥା କିଏ କହିଲା? ଭାଇଙ୍କ କଥା ମାନିକି ଆମକୁ ଚଳିବାକୁ କିଏ କହିଲା? ଠାକୁର ନିଜେ କହିଲେ। ତାହା ଡାମ୍ଭାନାକୁ କହିଲେ। ଡାମ୍ଭାନା ତାଙ୍କ ଅନୁଭୂତିରେ ଦେଖିଲେ ଠାକୁର ଆସି କହୁଛନ୍ତି ବନମାଳୀ ଭାଇକି ମାନ୍ୟ କରିବ, ଦୁର୍ଗାଚରଣ ଭାଇକି ମାନ୍ୟ କରିବ, ତାଙ୍କ କଥା ବି କରିବ। ଠାକୁର କହିଲେ ଅଛି ଚିରକାଳ, ଥିବି ଚିରକାଳ, ସନ୍ଦେହ କେଳେ ଯେ କରିବ, ଅସ୍ତିତ୍ୱରେ ତାର ନାହିଁ ମୋ ବିଶ୍ୱାସ, ବର୍ଷ ଝୁରି ଝୁରି ଶୋଇ ରହିବ। ଭାଇ କହିଲେ ବୁର୍ଲା ସଂଘରେ ମହିଳା ସଂଘ ମା ମାନେ ହସି କହିଥିଲେ କୁଆଡ଼େ ଯାଉନୁ, ଅଭାବକୁ ସିନା ଦୂର। ତେଣୁ ଆଜି ଠାକୁରଙ୍କ ଜୀବନୀ ଆଲୋଚନା ପରିପ୍ରେକ୍ଷୀରେ ଭକ୍ତମାନଙ୍କର ଅନ୍ତରରେ ଠାକୁର ଯେମିତି ନିତ୍ୟ ପରିଚାଳକ, ସେମିତି ନିତ୍ୟ ପରିଚାଳକ ଭାବରେ ବିଦ୍ୟମାନ। ସେତିକି ନୁହଁ, ଆମର ଭକ୍ତମାନଙ୍କର ଅନୁଭୂତି 3-4 ଖଣ୍ଡ ସ୍ମରଣିକାରେ ଅତି ଜ୍ୱଳନ୍ତ ଜୀବନ୍ତ ଭାବରେ ଚିତ୍ରିତ ହୋଇଛି। ଏବଂ ଆଜି ଆମେ ଠାକୁରଙ୍କୁ ଏହି ଭାବରେ ଜାଣିଲେ ଠାକୁର ନିତ୍ୟ ଲୋକରେ ଅତି ମାନବକୁ ନିର୍ବିକଳ୍ପରେ କେବଳ ଜ୍ଞାନ ସୃଷ୍ଟିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପ୍ରପଞ୍ଚରେ ନାମ ରୂପ ଲୀଳା ବିଗ୍ରହ, ଗୃହାସନରେ ଅବିନାଶ୍ୱର ଭାବ ଘନ ବିଗ୍ରହ। ତେଣୁ ଏହି ଭାବରେ ଆମେ ଠାକୁରଙ୍କୁ ଜାଣିଛୁ। ତାଙ୍କର ବାଣୀ ଅଶ୍ରୁତପୂର୍ବ, ଆତ୍ମାର ପୁଷ୍ଟିଜନ, ମନୋହର, ମଧୁର। ପିତୃମାତୃ ଦାୟଗ୍ରସ୍ତଙ୍କ ପରି କାକୁତି ମିନତି ଭରା ଶରୀରରେ ଠାକୁର କହିଲେ ମୋତେ ଟିକେ ଭଲ ପା, ଆଉ କିଛି ସାଧନା ଦରକାର ନାହିଁ। ମୁଁ ସମସ୍ତ ସାଧନ ସମୁଦ୍ର ମନ୍ଥନ କରି ଆଣିଛି, ଆଉ କିଛି ଦରକାର ନାହିଁ। ସମସ୍ତ ଭକ୍ତମାନଙ୍କୁ ସାଧାରଣ ଅସାଧାରଣ ସ୍ତ୍ରୀ ପୁରୁଷ ନିର୍ବିଶେଷରେ କହିଲେ ଯେଉଁମାନେ ମୋତେ କାୟ ମନ ବାକ୍ୟରେ ଭଲ ପାଉଛନ୍ତି, ମୋର ସେବା କରୁଛନ୍ତି, ସେମାନେ ଅଜ୍ଞାନୀ ମୂର୍ଖ ହୁଅନ୍ତୁ, ସେମାନଙ୍କର ବିବେକ ବୈରାଗ୍ୟ ନଥାଉ, ଏପରିକି ସେମାନଙ୍କର ଭୋଗାଶକ୍ତି ଥିଲେ ମଧ୍ୟ ମୋର ଯେଉଁ ଗତି ହେବ ସେମାନଙ୍କର ସେଇ ଗତି। ତେଣୁ ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଏଇ ଘୋର କଳି